ନମସ୍କାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏଇ ଅନଲାଇନ୍ ଓଡ଼ିଆ ସେବାକୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଯୀଶୁଙ୍କ ନାମରେ ଆମେ ସହଭାଗିତା ପାଇଛୁ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପାଷ୍ଟର ଦାନିଏଲ ରାଜି ସୁସମାଚାର ପ୍ରଚାର ଯେମିତି ଆରମ୍ଭ କରିଛନ୍ତି, ଆଉ ଏ ପେଜ୍ରେ ଆଉ ଯେଉଁମାନେ ଅନ୍ୟ ଅନ୍ୟ ଭାଷାରେ ପ୍ରଚାର କରୁଛନ୍ତି, ସେ ସବୁ ବିଷୟ ପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆସନ୍ତୁ ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ସହଭାଗିତାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀମାନଙ୍କୁ ଆହ୍ୱାନ କରୁ, ଯେପରି ଆମେ ପ୍ରଭୁ ଯୀଶୁଙ୍କ ସୁସମାଚାରରେ ବଳବାନ ହେଇ ପ୍ରଭୁ ଯୀଶୁଙ୍କ ପାଇଁକା ସାକ୍ଷୀ ହେଉ। ଈଶ୍ୱରଙ୍କ ତରଫରୁ ଜଣେ ସତ୍ୟ ପ୍ରକାଶକ ହେଇ ଆମେ ଜଗତରେ ରହୁ। Praise the Lord. ଆସନ୍ତୁ ଆମମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି, ପ୍ରଭୁଙ୍କର ସ୍ତୁତି କରି ଆଉ ବାକ୍ୟ ମାଧ୍ୟମକୁ ଯିବା। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ, ଶିକ୍ଷା, ଚେତନା, ଚାଳନା, ପ୍ରେରଣା, ପରାମର୍ଶ ଆମ ସହିତ ରହିଲେ, ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସୁସମାଚାର ଦେଇ ଆମମାନଙ୍କୁ ବଳ ଦେଇଛନ୍ତି, ଆମମାନଙ୍କୁ ସକ୍ଷମତା ଦେଇଛନ୍ତି ଜଗତରେ ଚାଲିବା ପାଇଁ। ସେଥିପାଇଁ ଆମେ ପ୍ରଭୁଙ୍କୁ ବାକ୍ୟ ପାଇଁକା ଧନ୍ୟବାଦ ଦେଉ। ଆସନ୍ତୁ ଆମମାନେ ମିଳିତ ଭାବରେ, ଆଉ ଯେଉଁମାନେ ଆଗାମୀ ସମୟରେ ଜଏନ୍ କରୁଛନ୍ତି, ସେ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ସମାନ ଆଶୀର୍ବାଦ କରନ୍ତୁ। ଆମକୁ ତାଙ୍କର ବାକ୍ୟରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଆମିନ୍। ସ୍ୱର୍ଗୀୟ ପିତା, ବହୁତ ଧନ୍ୟବାଦ ଦେଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ତୁମ ପାଖକୁ ଆସିଛୁ ପ୍ରଭୁ, ତୁମର ଗୌରବ ପ୍ରଶଂସା କରିବା ପାଇଁ। ତୁମେ ଆମକୁ ଏ ସୁନ୍ଦର ସୁଯୋଗ ସମୟ ଦେଇଛ ଅନଲାଇନ୍ ମାଧ୍ୟମରେ, ଧନ୍ୟବାଦ ଦେଉଛୁ। ତୁମ ଇଚ୍ଛା ଆମ ଜୀବନରେ ସଫଳ ହେଉ। ତୁମ ଇଚ୍ଛା ହେଉଛି ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ଯୀଶୁଙ୍କର ଆଜ୍ଞାକୁ ମାନିକି ଜଗତରେ ରହିବା। ବହୁତ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରତ୍ୟେକ ସମୟ ତୁମ ହସ୍ତରେ ଦେଇ ଏହି ସେବାକୁ, ସ୍ତୁତି ଆରାଧନାକୁ, ବାକ୍ୟକୁ, ପ୍ରାର୍ଥନାକୁ, ଆଉ ଆମ ପ୍ରତ୍ୟେକଙ୍କୁ, ଯେଉଁମାନେ ଶୁଣୁଛନ୍ତି ଆଉ ଯେଉଁମାନେ ଆଗାମୀ ସମୟରେ ଶୁଣିବାକୁ ଯିବେ, ସେ ପ୍ରତ୍ୟେକଙ୍କୁ ଆଉ ମୋତେ ମଧ୍ୟ ତୁମ ଗୌରବ ପାଇଁ ତୁମେ ଉନ୍ନତ କର, ଯେପରି ତୁମେ ଗୌରବାନ୍ୱିତ ହେବ, ତୁମେ ବଢ଼ିବ, ଆମେ ସରିବୁ। ଏପରି ହେବାକୁ ଦିଅ। ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଶୁଣିଲ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଆମେ ଗୋଟେ ଗୀତ ଗାଇବା। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ ପାଇବାକୁ ଯୋଗ୍ୟ ତୁମେ କେବଳ। Praise the Lord, praise the Lord. Thank you, Jesus. Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା। Lord, praise the Lord. ପ୍ରଭୁ ଆମମାନଙ୍କ ଜୀବନରେ ଯାହା ଯାହା କରିଛନ୍ତି, ଆମେ ତାକୁ ସ୍ମରଣ କରୁଛୁ, କିନ୍ତୁ ତାକୁ କହିବାକୁ ପଡ଼ିବ, ତାକୁ ନିଜ ଜୀବନରେ କହିବାକୁ ପଡ଼ିବ, ନିଜ ପରିବାରରେ, ନିଜ ପ୍ରିୟମାନଙ୍କ ଜୀବନରେ କହିବାକୁ ପଡ଼ିବ। ଆଉ ଯେତେବେଳେ ଆମେ କହିଥାଉ, ସେତେବେଳେ ଆମେ ଈଶ୍ୱରଙ୍କ ତରଫରୁ ଯୀଶୁଙ୍କ ପାଇଁକା ସାକ୍ଷୀ ହେଇଥାଉ, କାରଣ ଯୀଶୁ କହିଛନ୍ତି, "ମୋର ସାକ୍ଷୀ ହେଉଛନ୍ତି ତୁମେମାନେ।" ତ ଆମେ ଆମର ଜୀବନରେ ମନେ ପକାଉ ଯୀଶୁ ଆମ ପାଇଁକା କ'ଣ କ'ଣ କହିଛନ୍ତି, ଆମେ ତାକୁ କେମିତି ସେ ଦିନମାନଙ୍କରେ, ଯେଉଁ ସମୟରେ ପ୍ରଭୁ ଆମକୁ କଥା କହିଲେ, ବାକ୍ୟରେ କଥା କହିଲେ, ପଡ଼ିଯାଉଥିବା ସମୟରେ ଉଠେଇଲେ, ଆମେ ସେ ସମୟକୁ ମନେ ପକାଉ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଆଉ ପ୍ରଭୁଙ୍କର ପ୍ରଶଂସା ଆମେ କହିକି କରୁ, ସାକ୍ଷୀ ହେଇକି କରୁ। Praise the Lord. ଗୀତ ଗାଇବାଟା ଯେମିତି ପ୍ରଶଂସା କରିବାଟା ହେଉଛି, ଯୀଶୁଙ୍କର ବାକ୍ୟରେ ବଢ଼ିବା ସେଇଟା ଗୋଟେ ପ୍ରଶଂସା ପରି, ଯୀଶୁଙ୍କର ସାକ୍ଷୀ ହେବା, ସୁସମାଚାର ଦେବା ଅନ୍ୟକୁ, ସେଇଟା ଗୋଟେ ସାକ୍ଷୀ ପରି, ସେଇଟା ଗୋଟେ ପ୍ରଶଂସା ପରି। Praise the Lord, praise the Lord. ପ୍ରଭୁ ଆମମାନଙ୍କୁ ଆଜି କଥା କୁହନ୍ତୁ, ଯେପରି ପରମେଶ୍ୱରଙ୍କର ଅସ୍ତିତ୍ୱକୁ ଆମେ କେମିତି ବୁଝୁ। ଗଲାଥରକ ଦେଖିଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱରଙ୍କର ସେଇ ଅସ୍ତିତ୍ୱ। ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଯୀଶୁଖ୍ରୀଷ୍ଟଙ୍କଠାରେ ବାସ କରେ। ତାହେଲେ ଆମେ ଯେତେବେଳେ ଜାଣିଲୁ ଯୀଶୁ ହେଉଛନ୍ତି ପ୍ରଭୁ, ଆଉ ଜଣେ କେତେବେଳେ ଜାଣିବେ ଯେ ଯୀଶୁ ହେଉଛନ୍ତି ପ୍ରଭୁ? ନିଶ୍ଚିନ୍ତ ଭାବରେ ଆମେ ସୁସମାଚାର ଶୁଣିକି ବାକ୍ୟକୁ ବିଶ୍ୱାସ କଲୁ, ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ କଲୁ। ସେମିତି ଆଉ ଜଣେ ବାକ୍ୟକୁ ହିଁ ବିଶ୍ୱାସ କରିକି ଯୀଶୁଙ୍କୁ ବିଶ୍ୱାସ କରିବ। ତାହା କିଏ କରିବେ? ଆମମାନେ କରିବା। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ବାକ୍ୟ ଶୁଣିକି, ସେମାନେ ବାକ୍ୟ ଦେଇକି ଅନ୍ୟମାନଙ୍କୁ ଯୀଶୁଙ୍କୁ ଦେବେ। ତାହେଲେ ହିଁ ଜଣେ ଯୀଶୁଙ୍କୁ ବାକ୍ୟ ଅନୁଯାୟୀ ବିଶ୍ୱାସ କରିବ। ସେ ଅସମୟରେ, ସମୟରେ ଯୀଶୁଙ୍କ ପାଖକୁ ଫେରିଥିବେ, ବାକ୍ୟ ପଢ଼ୁଥିବେ ଆଉ ଜଣେ ଯୀଶୁଙ୍କ ସହିତ ଚାଲୁଥିବେ। ତାହେଲେ ଆମମାନଙ୍କର ସାକ୍ଷ୍ୟ ଅନ୍ୟମାନଙ୍କ ଜୀବନରେ ଈଶ୍ୱରଙ୍କର ତରଫରୁ ହେଉ, ଆମମାନଙ୍କର ସାକ୍ଷ୍ୟ ଈଶ୍ୱରଙ୍କର ପ୍ରକାଶକ ପରିକା ହେଉ। ତାହେଲେ ଜଣେ କେତେବେଳେ ସାକ୍ଷୀ ହେଇପାରିବେ? ଆମେ ଗଲା ଥରକ ଦେଖିଥିଲେ ଜଣେ ବ୍ୟାପ୍ତିଜକ ଯୋହନ ଆଉ ଜଣଙ୍କୁ ଦେଖିଥିଲେ ଆନ୍ଦ୍ରିୟ। ବ୍ୟାପ୍ତିଜକ ଯୋହନ ସାରା ଜିହୁଦାର ଦେଶରେ, ଜିରୁସାଲାମରେ ଆଉ ଜର୍ଦ୍ଦନ ଅପର ପାରସ୍ଥ ସବୁ ଜାଗାରେ ଲୋକମାନଙ୍କ ନିକଟରେ ଯୀଶୁଙ୍କର ଆସୁଥିବା ବିଷୟକୁ ଘୋଷଣା କଲେ ଯେ ମୋ ପରେ ଜଣେ ଆସୁଛନ୍ତି। ଯେଉଁମାନେ ବ୍ୟାପ୍ତିଜକ ଯୋହନଙ୍କର ଶିଷ୍ୟ ଥିଲେ, ଯେଉଁମାନେ ମନ ପରିବର୍ତ୍ତନ କରିକି ବିଶ୍ୱାସ କଲେ ଯେ ଯୀଶୁ ଆସୁଛନ୍ତି, ଯୀଶୁ ଯେତେବେଳେ ଆସିଲେ ସେମାନେ ଯୀଶୁଙ୍କର ଅନୁଗାମୀ ହେଲେ। ସେମିତି ଆନ୍ଦ୍ରିୟ ମଧ୍ୟ ଯେତେବେଳେ ଯୀଶୁଙ୍କୁ ଦେଖିଛୁ ବୋଲି, ମସିହଙ୍କୁ ଦେଖିଛୁ ବୋଲି ଯାଇକି ତାଙ୍କ ଭାଇ ପିତରଙ୍କୁ କହିଲେ, ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲେ। ଆଉ ଆଗାମୀ ସମୟରେ ପିତର ଯୀଶୁଙ୍କ ଠାରେ ବିଶ୍ୱାସ କରି କରି, ଯୀଶୁଙ୍କର ସାକ୍ଷୀ ହେଇ ହେଇ ଯୀଶୁଙ୍କ ପାଇଁକା ଜୀବନ ବିତେଇଲେ ଆଉ ଯୀଶୁଙ୍କ ପାଇଁକା ବି ସେ ଶୋଇଲେ, ମଲେ। ତାହେଲେ ଆମେ ମଧ୍ୟ ଯେତେବେଳେ ଜଗତରେ ଯୀଶୁଙ୍କ ତରଫରୁ ଅଛୁ, ଯୀଶୁଙ୍କର ଜଣେ ପ୍ରକାଶକ ପରିକା ରହୁ, ଈଶ୍ୱରଙ୍କ ତରଫରୁ ଆମ ସାକ୍ଷ୍ୟ ହେଉ। ତାହେଲେ ଜଣେ ଯେତେବେଳେ ଜଗତର କୌଣସି ବିଷୟକୁ ପ୍ରେମ ନ କରିକି, ଜଗତର କୌଣସି ବିଷୟ ପ୍ରତି ମିତ୍ରତା ନ ରଖିକି ଯଦି ଯୀଶୁଙ୍କ ବାକ୍ୟକୁ ଶିଖୁଥିବେ, ସିଏ ହିଁ ସୁସମାଚାର ପ୍ରଚାର କରିପାରିବେ। ସିଏ ହିଁ ଈଶ୍ୱରଙ୍କ ତରଫରୁ ଜଣେ ପ୍ରକାଶକ ବୋଲି ପରିଚିତ ହେବେ। କାହିଁକି ନା ଗଲାଥରକ ଆମେ ଦେଖିଲୁ ଯାକୁବ 4:1-4 ଭିତରେ ଯେ ଯେତେବେଳେ ଆମେ କୌଣସି କୁ ଅଭିଳାଷରୁ ଚାଳିତ ହେଇଥାଉ, ସେଠି ଯୁଦ୍ଧ ବିବାଦ ହେଇଥାଏ, ସେଠି ମନ୍ଦ ଜାତ ହେଇଥାଏ। କାରଣ ଜଗତର ମିତ୍ରତା ହେଉଛି ଈଶ୍ୱରଙ୍କ ଶତ୍ରୁତା। ଜଗତରେ ଆମେ ରହୁ, କିନ୍ତୁ ଜଗତର କୌଣସି ବିଷୟ ପ୍ରତି ଆମେ ଘନିଷ୍ଠ ନ ରହୁ, ଜଗତର କୌଣସି ବିଷୟ ପ୍ରତି ଆମେ ଏମିତି ପ୍ରେମ ନ କରୁ ଯାହାକି ଆମକୁ ବାଇବେଲ ପଢ଼ିବା ପାଇଁ ରୋକିଦେବ, ଆମକୁ ପ୍ରାର୍ଥନା କରିବା ପାଇଁ ରୋକିଦେବ। ମୋଟାମୋଟି ଭାବରେ ଯଦି କହିବାକୁ ଯାଏ, ତାହେଲେ ଯୀଶୁଙ୍କୁ ଶିଖିବା ପାଇଁକା, ଯୀଶୁଙ୍କ ବାକ୍ୟ ଶିଖିବା ପାଇଁକା ଆମକୁ ରୋକିଦେବ। ଯଦି ଆମେ ଯୀଶୁଙ୍କ ବାକ୍ୟକୁ ନ ଶିଖୁ, ତାହେଲେ ଯୀଶୁଙ୍କ ଉପରେ ବିଶ୍ୱାସ ଫେଲ୍ ହେଇଯିବ ଆଉ ସତ୍ୟ ମାର୍ଗରୁ, ଅର୍ଥାତ୍। ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବାରୁ ଆମେ ଦୂରେଇ ଯିବା। ତ ଜଣେ ସାକ୍ଷୀ କେତେବେଳେ ହେଇପାରିବେ? ଯେତେବେଳେ ଜଣେ ସଂସାରର କୁ ଅଭିଳାଷରୁ ସେ ପୃଥକ ରହୁଥିବେ ଆଉ ଜଗତର ମିତ୍ରତାକୁ ସେ ଅଗ୍ରାହ୍ୟ କରୁଥିବେ। କାରଣ ଜଗତର ମିତ୍ରତା ହେଉଛି ଈଶ୍ୱରଙ୍କ ଶତ୍ରୁତା। ଗଲା ଥରକ ଆମେ ଦେଖିଥିଲୁ, ପ୍ରଥମ ଯୋହନ 2ର 15, 16, 17ରେ ଦେଖିଥିଲୁ ଯେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଏସବୁ ପିତାଙ୍କ ଠାରୁ ଜାତ ହେଇନି, ସଂସାରରୁ ଜାତ ହେଇଛି। ତାହେଲେ ସଂସାରର ବିଷୟ ଦିନ କ୍ଷୟ ପାଇବ, କିନ୍ତୁ ଯେ କେହି ଈଶ୍ୱରଙ୍କର ଇଚ୍ଛା ସଫଳ କରିବେ, ସିଏ ହିଁ ନିତ୍ୟସ୍ଥାୟୀ ରହିବେ। ତାହେଲେ ଈଶ୍ୱରଙ୍କ ଇଚ୍ଛା କ'ଣ? ଆମେ ଯୀଶୁଙ୍କୁ ମାନୁ, ଆମେ ଯୀଶୁଙ୍କର ବାକ୍ୟ ମାନୁ। ଯୀଶୁ କିଏ ନା ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ତାହେଲେ ଜଣେ କେତେବେଳେ ଯୀଶୁଙ୍କଠାରେ ବେଶୀ ବିଶ୍ୱାସ କରିପାରିବ? ଯେତେବେଳେ ସେ ସୁସମାଚାରକୁ ନିଜ ଜୀବନରେ ଆଉ ପ୍ରତି ସମୟରେ ଅସମୟରେ ସେ ପଢ଼ୁଥିବେ, ସେ କଣ୍ଟେକ୍ସଟ ଅନୁଯାୟୀ ପଢ଼ୁଥିବେ, ଶିଖୁଥିବେ। ସିଏ ହିଁ କେବଳ ଯୀଶୁଙ୍କ ପାଇଁକା ଷ୍ଟାଣ୍ଡ ହେଇପାରିବେ। ସିଏ ହିଁ କେବଳ ଜଣେ ଈଶ୍ୱରଙ୍କ ତରଫରୁ ପ୍ରକାଶକ ପରିକି ଅନ୍ୟମାନଙ୍କ ଆଗରେ ଠିଆ ହେଇପାରିବେ। ସେଠି ଈଶ୍ୱର ହିଁ ସେମାନଙ୍କ ପ୍ରାର୍ଥନା ଶୁଣିକି ଅନ୍ୟମାନଙ୍କ ହୃଦୟ ଦ୍ୱାର ଖୋଲିବେ, ଯେପରି ସେମାନେ ଯୀଶୁଙ୍କୁ ଜାଣିବାକୁ ପାରିବେ ସୁସମାଚାର ଶୁଣିକି। ତ ଆମେ ଦେଖିଥିଲୁ, ସାଂସାରିକ ମନୁଷ୍ୟ ଜଣେ ଈଶ୍ୱରଙ୍କର ଅସ୍ତିତ୍ୱକୁ ବୁଝିପାରିବନି, ଯୀଶୁଙ୍କୁ ବୁଝିପାରିବନି, ସେଥିପାଇଁକା ସେ ଯୀଶୁଙ୍କ ସାକ୍ଷୀ ହେଇପାରିବନି। ଦ୍ୱିତୀୟରେ ଆଜି ଆମେ ଦେଖୁ ଯେ ଯଦି ଜଣେ ପଶୁ ଜୀବନ ଯାପନ କରୁଥିବେ, ପଶୁର ନୀତି ଜୀବନ ଯାପନ କରୁଥିବେ, ସିଏ ଈଶ୍ୱରଙ୍କର ପାଇଁକା ସାକ୍ଷୀ ହେଇପାରିବେନି, ଯୀଶୁଙ୍କୁ ସେମାନେ ଗ୍ରହଣ କରିପାରିବେନି। ଯଦିଓ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ କାମ ଅନୁଯାୟୀ ଯୀଶୁଙ୍କର ସାକ୍ଷୀ ହେଇପାରୁନାହାନ୍ତି। ସେଥିପାଇଁକା ଆମେ ଆଜି ଏ ବିଷୟ ଉପରେ ଦେଖୁ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ଯେଉଁ ପଶୁ ଜୀବନର ନୀତି ଯଦି ଆମ ଜୀବନରେ ଥାଏ, ତାହେଲେ ପ୍ରଭୁ ଆମମାନଙ୍କୁ ଏ ବିଷୟରୁ, ଏଇ ଦୁର୍ବଳତାରୁ ଦୂର କରନ୍ତୁ। ଯେମିତି ଦ୍ୱିତୀୟ ପିତର 2ର 12ରେ ଲେଖା ଅଛି ଯେ କିନ୍ତୁ ଏମାନେ ଅଜ୍ଞାନ, ପଶୁତୁଲ୍ୟ ସ୍ୱଭାବ ଅନୁସାରେ ଧୂର୍ତ୍ତ ଓ ବିନଷ୍ଟ ହେବା ନିମନ୍ତେ ଜାତ ହୋଇ ଯେଉଁ ଯେଉଁ ବିଷୟ ଅଜ୍ଞାତ, ସେଇ ସେଇ ବିଷୟରେ ନିନ୍ଦା କରି ସେଗୁଡ଼ାକର ବିନାଶରେ ନିଜେ ବିନଷ୍ଟ ହେଲେ। ତାହେଲେ ଏଠି ଲେଖା ଅଛି, ଏମାନେ ଅଜ୍ଞାନ ପଶୁତୁଲ୍ୟ, ଏମାନଙ୍କର ସ୍ୱଭାବ ପଶୁତୁଲ୍ୟ। ତାହେଲେ ଏମାନେ ଏଠି କିଏ? ତାର କଣ୍ଟେକ୍ସରେ ଏମିତି ଅଛି ଯେ ତୁମମାନଙ୍କ ମଧ୍ୟରେ ଭଣ୍ଡ ଶିକ୍ଷକମାନେ ଉଠିବେ, ଭଣ୍ଡ ଭାବବାଦୀ ମାନେ ଅଛନ୍ତି, ଭଣ୍ଡ ଶିକ୍ଷକମାନେ ଉଠିବେ। ତୁମେ ସେମାନଙ୍କୁ କେମିତି ଚିହ୍ନିବ? ସେମାନଙ୍କର ଆଖି ବ୍ୟଭିଚାରରେ ପୂର୍ଣ୍ଣ ହେଇଥାଏ, ସେମାନଙ୍କର ଓଠ ସବୁବେଳେ ଛଳ କଥା କହୁଥାଏ, ସେମାନଙ୍କ ହୃଦୟ ସବୁବେଳେ ଧନ ଲୋଭ କରୁଥାଏ, ସେମାନେ ଦିନରେ ଭଲ ଖାଇକି ଆରାମରେ ରହିବାକୁ ଚାହାନ୍ତି ଆଉ ସେମାନେ ସବୁବେଳେ ଅନ୍ୟର ବିଘ୍ନର କାରଣ ଘଟାନ୍ତି। ସେମାନଙ୍କର କାମୁକତାକୁ ତୁମେ ଦେଖିବ, ସେମାନେ କାମୁକତାରେ ପୂର୍ଣ୍ଣ ହୋଇଥାନ୍ତି, କୁ ଅଭିଳାଷରେ ସେମାନେ ଚାଳିତ ହୋଇଥାନ୍ତି। ତୁମେ ସେମାନଙ୍କୁ ଏମିତି ଚିହ୍ନିବ। କାହିଁକି ନା ଯେମିତି ଗୋଟେ ପଶୁ କିଛି ଜାଣିପାରେନି ଆଉ ସେ ଯାହା ନାହିଁ ତାହା କରେ, ଭଣ୍ଡ ଶିକ୍ଷକମାନେ କିଛି ଜାଣନ୍ତିନି, ବାକ୍ୟକୁ ସେମାନେ କଣ୍ଟେକ୍ସଟ ଅନୁଯାୟୀ ପ୍ରଚାର କରନ୍ତିନି, ବାକ୍ୟକୁ ସେମାନେ ବୁଝନ୍ତିନି। ସେମାନେ ଅନ୍ୟ ଆଗରେ କୁହନ୍ତି ଯେ ସ୍ୱାଧୀନର କଥା, ଯୀଶୁ ଉଦ୍ଧାର କରିବେ, ଯୀଶୁଙ୍କଠାରେ ବିଶ୍ୱାସ କଲେ ଶାନ୍ତି ପାଇବ, ଯୀଶୁଙ୍କଠାରେ ବିଶ୍ୱାସ କଲେ ପରିତ୍ରାଣ ପାଇବ, କିନ୍ତୁ ନିଜେ ସେମାନେ ବିନାଶଜନକ ଆଚରଣ କରନ୍ତି। କାରଣ ନିଜେ ସେମାନେ କଠୋର ପରିଶ୍ରମ କରନ୍ତିନି ସୁସମାଚାରକୁ ଶିଖିବା ପାଇଁ, କଣ୍ଟେକ୍ସଟ ଅନୁଯାୟୀ ସୁସମାଚାର ପ୍ରଚାର କରିବା ପାଇଁ, ଯାହାଦ୍ୱାରା କି ସେମାନଙ୍କ ଜୀବନରେ କୁ ଅଭିଳାଷ ଜାତ ହୋଇଥାଏ, ଲାଭ ପାଇବା ପାଇଁକା ସେମାନେ ଉତ୍ସାହିତ ହେଇଥାନ୍ତି। ଯଦ୍ୱାରା କି ଏଠି ବାକ୍ୟରେ ଲେଖା ଅଛି, ଏଠି 12, 13, 14, 15ରେ ଆପଣ ଦେଖିବେ ଯେ ସେମାନଙ୍କୁ ଆପଣ କେମିତି ଚିହ୍ନିବେ। ସେମାନେ କଳଙ୍କ ନିନ୍ଦା ପରିକା ଅନ୍ୟମାନଙ୍କ ଆଗରେ ଥାନ୍ତି, ଦିନରେ ଭଲ ଖାଆନ୍ତି, ଆନନ୍ଦରେ ରୁହନ୍ତି, ସାଙ୍ଗରେ ଭୋଜନ କରନ୍ତି, କିନ୍ତୁ ସେମାନଙ୍କର ଆଖି ବ୍ୟଭିଚାରରେ ପୂର୍ଣ୍ଣ। ସେମାନେ ଯାହାକୁ ଦେଖିବେ, ତା ସହିତ ସେମାନେ ସେ ସମ୍ପର୍କକୁ ଇଚ୍ଛା କରିବେ। ସେମାନେ ଯାହାର ଧନ ଦେଖିବେ, ତାକୁ ଲୋଭ କରିବେ। ସେମାନେ ତୁମ ସହିତ ଛଳ କଥା କହିବେ ଆଉ ତୁମଠୁ ଧନ ଲାଭ କରିବା ପାଇଁ ଚେଷ୍ଟା କରିବେ। ତାହେଲେ ଯଦି ତୁମେ ଏହା ଦେଖୁଛ, ତାହେଲେ ତୁମେ ସତର୍କ ହେଇଥାଅ, ତୁମେ ସାବଧାନ ହେଇଥାଅ। କାହାକୁ କହୁଛନ୍ତି ପିତର ଏଠି? ସେଇମାନଙ୍କୁ କହୁଛନ୍ତି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ବିଶ୍ୱାସ କରି କରି ଆଗକୁ ବଢ଼ି ଯାଇଛନ୍ତି, ଯୀଶୁଙ୍କ ପାଇଁକା ଜୀବନଯାପନ କରୁଛନ୍ତି, ସେଇମାନଙ୍କୁ ପିତର ଏଠି କହୁଛନ୍ତି। ଦ୍ୱିତୀୟ ପିତର 1ରୁ ଯଦି ଆମେ ଦେଖୁ ତ ସେଇ ଅଜ୍ଞାନ ପଶୁତୁଲ୍ୟ ଅର୍ଥାତ୍ ଭଣ୍ଡ ଶିକ୍ଷକମାନଙ୍କର ଶେଷ ପରିଣତି ଗୋଟେ ଅଛି। ସେମାନେ ଏଠି ଲେଖା ଅଛି 15:16ରେ ଯେ ଯେମିତି ବିଲିୟମ ଅନ୍ୟାୟ ଧନ ଲାଭ କରିବାକୁ ଚେଷ୍ଟା କଲେ ତ ସେ ଗୋଟେ ଗଧର ମୁଖ ପରମେଶ୍ୱର ଖୋଲିଲେ ଆଉ ସେ ଗଧ ଦ୍ୱାରା ସେ ଅନୁଯୋଗ ପାଇଲେ। କିନ୍ତୁ ଯେତେବେଳେ ସେ ମନ ପରିବର୍ତ୍ତନ କଲେ, ସେ ସଦାପ୍ରଭୁ ଯେପରି କଥା କହିଲେ ସେ ସେପରି କହିଲେ। କ'ଣ ଯଦି ଆପଣ ଗଣନା 22କୁ 22-23 ଆଡ଼ିକି ଦେଖିବେ, ଆପଣ ପଢ଼ିବେ, ଯେତେବେଳେ ବାଲାକ ଇସ୍ରାଏଲୀୟମାନଙ୍କୁ ଅଭିଶାପ ଦେବା ପାଇଁକା ବିଲିୟମକୁ ଡାକିଲେ, କାରଣ ବିଲିୟମର କଥା ଗୋଟେ ମନ୍ତ୍ର ପରିକା ଥିଲା। କାହିଁକି ନା ବିଲିୟମ ଆଶୀର୍ବାଦ କଲେ ଜଣେ ଆଶୀର୍ବାଦ ପାଉଥିଲେ, ବିଲିୟମ ଅଭିଶାପ ଦେଲେ ଜଣେ ଅଭିଶାପ ପାଉଥିଲେ। ତ ସେଇଥିପାଇଁ ବାଲାକ, ମୋୟାବର ରାଜା ବାଲାକ ବିଲିୟମକୁ ଡାକିଲେ, କହିଲେ ଇସ୍ରାଏଲୀୟମାନେ ଯେଉଁ ମୋୟାବର ପଡ଼ିଆରେ ଛାଉଣି ସ୍ଥାପନ କରିଛନ୍ତି, ସେମାନଙ୍କୁ ହଟେଇ ଦିଅ, ଅଭିଶାପ ଦେଇକି ସେମାନଙ୍କୁ ହଟାଅ। ତ କିନ୍ତୁ ବିଲିୟମ ମନା କରୁଛନ୍ତି, ମୁଁ ସଦାପ୍ରଭୁଙ୍କୁ ପଚାରିବି, ତୁମେ ଆଜି ରାତିରେ ରୁହ। ତ ଆମେ ଦେଖୁଛୁ ଯେ ସଦାପ୍ରଭୁ ମନା କରୁଛନ୍ତି, ତୁମେ ତାଙ୍କ ସହିତ ଯିବ ନାହିଁ କି ସେମାନଙ୍କର ସେ କଥାରେ ତୁମେ ଇସ୍ରାଏଲୀୟମାନଙ୍କୁ ଅଭିଶାପ ଦେବ ନାହିଁ। ତ ବିଲିୟମ ମନା କରିଦେଉଛନ୍ତି। ପୁଣି ଆଉ ଥରେ ମୋୟାବ ଅଧିକ ସମ୍ଭ୍ରାନ୍ତ ଲୋକମାନଙ୍କୁ ଅଧିକ ଧନ ଦେଇକି ପଠାଉଛନ୍ତି, ଅଧିକ ଲୋଭ ଦେଖାଉଛନ୍ତି। ସେଇଠି ବିଲିୟମ ସାଙ୍ଗେ ସାଙ୍ଗେ ମନା କରିଦେବା କଥା, କିନ୍ତୁ ବିଲିୟମ କଥା କହୁଛନ୍ତି, ତୁମେ ମୋତେ ରୂପା ସୁନା ଦେଲେ ବି ମୁଁ ପରମେଶ୍ୱରଙ୍କ ବାକ୍ୟରୁ ଯିବି ନାହିଁ। କଥା କହୁଛନ୍ତି, କିନ୍ତୁ ସେମାନଙ୍କୁ ପୁଣି ଥରେ ରାତିରେ ରଖି ଦଉଛନ୍ତି। ସେ ପୁଣି ଥରେ ଆସିକି ପରମେଶ୍ୱରଙ୍କୁ କହୁଛନ୍ତି, ଇଚ୍ଛା କରୁଛନ୍ତି ଯେ ପରମେଶ୍ୱର ଯାହା କହିବେ ମୁଁ ତୁମକୁ ତାହା କହିବି। ତାହେଲେ ଜାଣ, ଥରେ ଯଦି ପରମେଶ୍ୱର କହିଲେ ନା, ତାହେଲେ ସେ ବିଷୟ ଆମର ନା ହେବା ଜରୁରୀ। ଆଉ ଥରେ ଯାଇକି ବାରମ୍ବାର ଯାଇକି ପ୍ରାର୍ଥନା କରିବା, ବାରମ୍ବାର ଯାଇକି କହିବା, ତାହେଲେ ଏଇଟା ଉଦ୍ଦେଶ୍ୟ ଆମ ହୃଦୟରେ ଈଶ୍ୱର କ'ଣ ଦେଖିଲେ ବିଲିୟମର ଯେ ସେ ଅଧିକ ଧନ ପାଇବା ଆଶାରେ, ଅଧିକ ସମ୍ମାନ ପାଇବା ଆଶାରେ ସେ ବାଲାକ ସହିତ ଯିବାକୁ ଚାହୁଁଛି, ବାଲାକର ଲୋକମାନଙ୍କ ସହିତ ଯିବାକୁ ଚାହୁଁଛି। ତ ପରମେଶ୍ୱର କହିଲେ, ହଉ ଯାଅ। ଦ୍ୱିତୀୟ ଥର ଯେତେବେଳେ ବିଲିୟମ ପଚାରିଲେ ତ ହଉ ଯାଅ। କିନ୍ତୁ ଯେତେବେଳେ ସେ ଗଲେ, ବାକ୍ୟରେ ଲେଖା ଅଛି ଯେ ଗଣନା 22ରେ ଯେ ସଦାପ୍ରଭୁ ରାଗିଲେ ଆଉ ସଦାପ୍ରଭୁଙ୍କ ଦୂତ ଖଡ଼ଗ ଧରିକି ବାଟରେ ଠିଆ ହେଲେ ଆଉ ଗଧକୁ ଦେଖାଦେଲେ। ଗଧ ଡରିଗଲେ। ଯେଉଁ ଗଧ ଉପରେ ସେ ବସିକି ଯାଉଥିଲେ, ସେ ଗଧ ଦେଖିକି ଡରିଗଲେ। ପୁଣି ଆଉ ଥରେ ସେ ଗୋଟେ ଗଳିରେ ଠିଆ ହେଲେ, ସେଇଠି ମଧ୍ୟ ଗଧ ଦେଖିଲେ, ସେଠି ଡରିଗଲେ ସେ। ପୁଣି ଆଉ ଥରେ ଗୋଟେ ଛୋଟ ଜାଗାରେ ସଦାପ୍ରଭୁଙ୍କ ଦୂତ ଖଣ୍ଡା ଧରିକି ଠିଆ ହେଲେ, ଗଧ ଦେଖିଲେ ଡରିଗଲେ। ଗଧ ତିନିଥର ଯାକ ଫେରିଲେ ଆଉ ତିନିଥର ଯାକ ସେ ମାଡ଼ ବି ଖାଇଲେ ବିଲିୟମଠୁ। ତା ପରମେଶ୍ୱର ଗଧର ମୁଖ ଏମିତି ଖୋଲିଲେ ଯେପରି ଜଣେ ମନୁଷ୍ୟ କଥା କହୁଛି। ତ ମନୁଷ୍ୟ ଯେମିତି ଅନୁଯୋଗ କରେ, ଗୋଟେ ଗଧ ବିଲିୟମକୁ ଅନୁଯୋଗ କଲେ। ତ ସେଇଠି ସଦାପ୍ରଭୁ ବିଲିୟମର ଆଖି ଯେମିତି ଖୋଲିଦେଲେ, ସେ ଦେଖିଲେ ଯେ ସଦାପ୍ରଭୁଙ୍କର ଦୂତ ଖଣ୍ଡା ଧରିକି ବାଟରେ ଠିଆ ହେଇଛନ୍ତି। ସେଠି ଏପରି ଲେଖା ଅଛି ଯେ ପରମେଶ୍ୱର ବିଲିୟମର ଏଇ ଲୋଭକୁ ଅନୁଯୋଗ କଲେ। ସଦାପ୍ରଭୁ ପରମେଶ୍ୱର ବିଲିୟମକୁ ମାରି ଦେଇଥାନ୍ତେ, କିନ୍ତୁ ସେଦିନ ସେ ବଞ୍ଚିଗଲେ, ସେ କ୍ଷମା ବି ମାଗିଲେ। ତ ଯେଉଁ ଭଣ୍ଡ ଶିକ୍ଷକମାନେ ଲୋଭ ଆଶାରେ ସେମାନେ ପରମେଶ୍ୱରଙ୍କ ସେବାକୁ ହେଳା କରିଛନ୍ତି, ସୁସମାଚାରକୁ ସତ୍ୟ ଶିକ୍ଷାକୁ ଦେଇନାହାନ୍ତି, ସେମାନେ ଅନୁଯୋଗ ପାଉଥିବେ, ଏବେ ବି ପାଉଛନ୍ତି। କିନ୍ତୁ ଯଦି ସେମାନେ ମନ ପରିବର୍ତ୍ତନ ନ କରିବେ, ତାହେଲେ ଗୋଟେ ସମୟ ଆସିବ ସେମାନଙ୍କ ବିନାଶ ନିଶ୍ଚିନ୍ତ। ତ ସେମାନଙ୍କର ବିନାଶର ଉଦାହରଣ, ମାନେ ଭଣ୍ଡ ଶିକ୍ଷକମାନଙ୍କର ବିନାଶର ଉଦାହରଣ ଏଠି 2ର ଯେତେବେଳେ ଆପଣ ପଢ଼ି ଦେଇଯିବେ, ସେ ଲେଖା ଅଛି ପରମେଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନର୍କରେ ରଖିଲେ, ଅନ୍ଧକାରମୟ ଗହ୍ୱରରେ ରଖିଲେ, ଶେଷ ଦିନରେ ତାଙ୍କର ବିଚାର ହେବ। ପୁଣି ଆଉ ଭଣ୍ଡ ଶିକ୍ଷକମାନଙ୍କର ମଧ୍ୟ ଯଦି ମନ ପରିବର୍ତ୍ତନ ନ କରିବେ, ଯଦି ପାପରୁ ନ ଫେରିବେ, ଯଦି ଚଞ୍ଚଳ ଲୋକମାନଙ୍କୁ ଭଟକେଇବା ପାଇଁ, ଭ୍ରାନ୍ତ କରିବା ପାଇଁ ଯଦି ସେମାନେ ନ ଫେରିବେ, ମନ ପରିବର୍ତ୍ତନ ନ କରିବେ, ତାହେଲେ ସେମାନେ ଅନ୍ଧକାରର ଗହ୍ୱର ଭିତରେ ସେମାନଙ୍କୁ ରଖାଯିବ। ଏଇଟା ଗୋଟେ ଉଦାହରଣ ଦିଆଗଲା। ଆଉ ଗୋଟେ ଉଦାହରଣ ଦିଆଯାଇଛି ଯେ ନୋହଙ୍କ ସମୟରେ ଯେପରି ଜଳ ପ୍ରଳୟ ହେଲା ଆଉ 40 ଦିନ 40 ରାତି ବର୍ଷା ହେଲା, 150 ଦିନ ପର୍ଯ୍ୟନ୍ତ ଜଗତରେ ପାଣି ରହିଲା। କ'ଣ ହେଲା ତ ଆସ୍ତେ ଆସ୍ତେ ପାଣି ଗଲା, କିନ୍ତୁ ସମସ୍ତେ ମରିଗଲେ। କେବଳ ଧର୍ମ ପ୍ରଚାରକ ନୋହ ଆଉ ତାଙ୍କର ପରିବାରର ଆଉ ସାତ ଜଣ ବଞ୍ଚିଲେ। ଏଠି ଆମେ କ'ଣ ବୁଝୁଛୁ ନା, ଯେତେବେଳେ ଯେଉଁମାନେ ପାଣିରେ ବୁଡ଼ି ଯାଉଥିଲେ, ସେମାନେ ନିଶ୍ଚିତ ଭାବରେ ନୋହଙ୍କୁ ମନେ ପକେଇଥିବେ, ନୋହଙ୍କ ପ୍ରଚାରକୁ ମନେ ପକେଇଥିବେ। ନୋହ ପ୍ରଚାର କଲେ ଯେ ଜଳ ପ୍ରଳୟ ଆସୁଛି। କାରଣ ସେ ସମୟରେ ଲୋକମାନଙ୍କ ହୃଦୟ ଏତେ ଦୁଷ୍ଟତା ଥିଲା ଯେ ପରମେଶ୍ୱର କହିଲେ, ସବୁବେଳେ ଆମର ଆତ୍ମା ସେମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ ନାହିଁ। ସେମାନଙ୍କର ବୟସ ବି କମିଗଲା। ସେମାନେ ପରମେଶ୍ୱର ସେମାନେ କହିଲେ ଯେ ସେମାନଙ୍କର ଅନ୍ତଃକରଣର ଅଭିପ୍ରାୟର କଳ୍ପନା ସବୁ ଅତି ମନ୍ଦ। ସେମାନଙ୍କର ଅନ୍ତଃକରଣର ଭାବନାର କଳ୍ପନା ସବୁ ଅବିରତ ମନ୍ଦ ମାତ୍ର। ମାନେ ବାରମ୍ବାର ସେମାନଙ୍କ ମନରେ ମନ୍ଦତା ଜାତ ହେଉଛି। ସେମାନେ ମନ୍ଦକୁ ନା କରୁନାହାନ୍ତି, ଛାଡ଼ୁନାହାନ୍ତି। ଏଇ ଭଣ୍ଡ ଶିକ୍ଷକମାନେ ମଧ୍ୟ ସେଇଆ। ସେମାନେ ଯେଉଁମାନେ ଭ୍ରାନ୍ତ ଅଛନ୍ତି ଆଉ ସେମାନଙ୍କୁ ଫେରେଇ ଆଣିବା କଥା ଯୀଶୁଙ୍କ ସୁସମାଚାର ଦେଇକି, ମାତ୍ର ସେମାନେ ସେମାନଙ୍କୁ ଭ୍ରାନ୍ତ କରୁଛନ୍ତି, ଯାହାଦ୍ୱାରା କି ଯେମିତି ଜଳପ୍ରଳୟ ସମୟରେ ଦୁଷ୍ଟତା ଯୋଗୁଁ ସାରା ପୃଥିବୀର ଲୋକମାନେ, ଗ୍ରାମ, ପଶୁପକ୍ଷୀ, ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ମରିଗଲେ, ଠିକ୍ ସେମିତି ସେମାନେ ଉଦାହରଣ ପରିକା ହେଲେ ଆମମାନଙ୍କ ପାଇଁକା। ସେ ସମୟରେ ପିତର କହିଲେ, ସେମାନେ ଉଦାହରଣ ପରିକା ଅଛନ୍ତି। ଯେଉଁ ଭଣ୍ଡ ଶିକ୍ଷକମାନେ ମନ ପରିବର୍ତ୍ତନ ନ କରିବେ, ଅନ୍ତଃକରଣରେ ଦୁଷ୍ଟତା ରଖିବେ, ତାହେଲେ ସେମାନେ ଦିନେ ଏପରି ହବ ଯେ ସେମାନେ ବିନାଶ ହେବେ। ଯେମିତି ଜଳ ପ୍ରଳୟ ଆସିକି ପ୍ରତ୍ୟେକଙ୍କୁ ଭସାଇ ନେଇଗଲା, ହୁଏତ ସେମାନେ ଯଦି ମନ ପରିବର୍ତ୍ତନ ନ କରିବେ, ତାହେଲେ ସେମାନେ ଭାସିଯିବେ। ତାପରେ ଆଉ ଗୋଟେ ଉଦାହରଣ ଦିଆଯାଇଛି, ସଦମ ହମରାର ଉଦାହରଣ। ଯେତେବେଳେ ଲୋଟ ସେ ଜାଗାରେ ଥିଲେ, ସଦମ ହମରାର ଲୋକମାନଙ୍କର ଅନ୍ୟାୟକୁ ଦେଖିକି ତାଙ୍କର ଧାର୍ମିକ ଜୀବନଯାପନ, ଯାହାକି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ତାଙ୍କୁ କଷ୍ଟକର ହେଇପାରୁଥିଲା। କିନ୍ତୁ ପରମେଶ୍ୱର ଆସିଲେ, ଲୋଟ ଆଉ ତାଙ୍କର ପୁରା ପରିବାରକୁ ବଞ୍ଚେଇଲେ। କିନ୍ତୁ ସଦମ ହମରର ଉପରେ ଗନ୍ଧକ ଅଗ୍ନି ବୃଷ୍ଟି କଲେ ଆଉ ପ୍ରତ୍ୟେକ ନଗରର ପ୍ରତ୍ୟେକ ଧୂଳିସାତ ହେଇଗଲା। ତାହେଲେ ଏସବୁ ବିଷୟ ଆମମାନଙ୍କ ପାଇଁ ମଧ୍ୟ ଆଜି ଉଦାହରଣ ସ୍ୱରୂପ ଅଛି। ଆମମାନେ ସତର୍କ ହେଉ, ଆମେ କାହାକୁ ଶୁଣୁଛୁ ମନେ ରଖୁ। ଯେବେ ସୁସମାଚାରର ସତ୍ୟ ଶିକ୍ଷା ପ୍ରଚାର ହେଉନି, ତାହେଲେ ଆମେ ସତର୍କ ହେଉ। ସୁସମାଚାର ଶିକ୍ଷା ଶିଖିବା ପାଇଁ ଆମେ ନିଜେ ବାଇବଲ ପଢ଼ୁ ଆଉ ପ୍ରାର୍ଥନା କରୁ। ତ ଏଠି ପିତର ସେ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କୁ କହୁଛନ୍ତି, ଯେଉଁମାନେ ପରୀକ୍ଷା ସହିକି, ଯେଉଁମାନେ ଦୁଃଖ କଷ୍ଟ ସହିକି ଯୀଶୁଙ୍କ ଉପରେ ବିଶ୍ୱାସ କରିଛନ୍ତି, ସେଇ ବିଶ୍ୱାସକାରୀ ଲୋକମାନଙ୍କୁ କହୁଛନ୍ତି ଯେ ତୁମମାନଙ୍କର ବିଶ୍ୱାସ ବହୁତ ମୂଲ୍ୟବାନ। ତୁମେ ଧୈର୍ଯ୍ୟ ଧରିକି ଏ ପର୍ଯ୍ୟନ୍ତ ଆସିଛ। ତୁମେ ବିଶ୍ୱାସ କରି କରିକା ତୁମର ବିଶ୍ୱାସଟା ଯେମିତି ସୁନା ଅଗ୍ନିରେ ଚକଚକ ହେଇଯାଏ। ସୁନା ଯେତେବେଳେ ଅଗ୍ନିରେ ଦିଆଯାଏ ତାକୁ ପରିଷ୍କାର କରିବା ପାଇଁ, ଯେତେବେଳେ ବାହାରିକି ଆସେ ସୁନା, ସେଟା ଚକଚକ ହେଇଯାଏ। ସେମିତି ଦୁଃଖ ସମୟରେ, ପରୀକ୍ଷା ସମୟରେ, ଅସମୟରେ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥାଉ, ବାରମ୍ବାର ବିଶ୍ୱାସ କରିଥାଉ, ଯୀଶୁଙ୍କ ସହିତ ଚାଲିଥାଉ, ସେ ବିଶ୍ୱାସୀ ର ବିଶ୍ୱାସ ବହୁତ ମୂଲ୍ୟବାନ ହେଇଥାଏ। ତାକୁ ସିଦ୍ଧ ବିଶ୍ୱାସ କହନ୍ତି। ତାହେଲେ ସେଇ ସିଦ୍ଧ ବିଶ୍ୱାସକୁ ଯୀଶୁ ଯେତେବେଳେ ଆସିବେ, ସେ ସେଇ ବିଶ୍ୱାସୀମାନଙ୍କୁ ପ୍ରଶଂସା ଦେବେ, ଗୌରବ ଦେବେ, ସମ୍ମାନ ଦେବେ। ସେଇମାନଙ୍କୁ ସେ ଉତ୍ସାହିତ କରୁଛନ୍ତି ଯେ ଯେଉଁମାନେ ବିଶ୍ୱାସରେ ବଢ଼ି ଯାଇଛ ମୋ ସହିତ, ତୁମେ ଜାଣ ପ୍ରଭୁ ଯୀଶୁ ଆସୁଛନ୍ତି, ସେ ଯେଉଁ ପ୍ରତିଜ୍ଞା ଦେଇଛନ୍ତି ତାହା ସଫଳ ହେବ। କୋଉ ପ୍ରତିଜ୍ଞା? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିକି ଏ ପର୍ଯ୍ୟନ୍ତ ଚାଲିଛନ୍ତି, ସ୍ୱର୍ଗରେ ସେମାନଙ୍କ ପାଇଁକା ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ଗୋଟେ ଅଛି। ତ ତୁମେ ତୁମର ଆହ୍ୱାନକୁ, ଯୀଶୁ ଯେ ତୁମକୁ ଡାକିଛନ୍ତି, ଯୀଶୁ ଯେ ତୁମକୁ ମନୋନୀତ କରିଛନ୍ତି ତାଙ୍କ ପାଇଁ, ସେଥିପାଇଁ ତୁମେ ତାଙ୍କ ଆହ୍ୱାନରେ, ତାଙ୍କ ମନୋନୟରେ ସତର୍କ ହୁଅ। Praise the Lord. ଯେମିତି ପ୍ରଥମ ପିତର 1:10 ରେ ଲେଖା ଅଛି, ଅତଏବ ହେ ଭାଇମାନେ, ତୁମେମାନେ ଆପଣା ଆପଣା ଆହ୍ୱାନ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକ ଯତ୍ନଶୀଳ ହୁଅ। ଯେଣୁ ଏପରି କଲେ ତୁମେମାନେ କେବେ ହିଁ ଝୁଣ୍ଟି ପଡ଼ିବ ନାହିଁ। ଯଦି ଜଣେ ଭଣ୍ଡ ଶିକ୍ଷକକୁ ଚିହ୍ନି ଦେଲେ, ତାହେଲେ ତୁମେ ସତର୍କ ହେଇଯିବ। କ'ଣ? ଯେମିତି ତୁମେ ତାଙ୍କ ଭଳିକା ଝୁଣ୍ଟି ନ ପଡ଼ିବ, ଯେପରି ତୁମେ ତାଙ୍କ ଭଳିକା ପଶୁର ସ୍ୱଭାବକୁ ନ ଆପଣେଇ ଦେବ। ସେଥିପାଇଁ ତୁମେ କ'ଣ କରିବ? ତୁମେ ପୁଣି ଥରେ। ସୁସମାଚାର ସତ୍ୟ ଶିକ୍ଷା ଆଡ଼ିକି ଫେରି ଆସିବ। ତୁମେ ପୁଣି ଥରେ ବାକ୍ୟ ପଢ଼ିବ। ପୁଣି ଥରେ ତୁମେ ପ୍ରଭୁଙ୍କୁ କହିବ, "ପ୍ରଭୁ, ମୁଁ ପଡ଼ିଯାଇଛି। ପ୍ରଭୁ, ମୋତେ ସାହାଯ୍ୟ କର। ମୁଁ କାହାର କେଉଁ ମନୁଷ୍ୟକୁ ଦେଖିକି ମୁଁ ଯେପରି ଜଗତରେ ନ ରହିକି ତୁମକୁ ବିଶ୍ୱାସ କରିକି ଜଗତରେ ଚାଲିବି, ମୋତେ ସାହାଯ୍ୟ କର।" ଯୀଶୁଙ୍କ ପାଇଁ ଯିଏ ସାକ୍ଷୀ ହେବାକୁ ଚାହୁଁଥିବେ, ଯିଏ ଯୀଶୁଙ୍କର ସୁସମାଚାରକୁ ଶିଖିବାକୁ ଚାହୁଁଥିବେ, ସେ ନିଶ୍ଚିତ ଭାବରେ ଯୀଶୁଙ୍କ ପାଖକୁ ଫେରିବେ। ସେ କେବେ ବି ଯୀଶୁଙ୍କ ଠାରୁ ଦୂରରେ ରହିପାରିବେ ନାହିଁ। ଯୀଶୁଙ୍କ ପାଖକୁ ଫେରିବା ଅର୍ଥ ବାକ୍ୟ ପଢ଼ିବା, ସୁସମାଚାରକୁ ଶିଖିବା ଆଉ ଅନ୍ୟ ଆଗରେ ନିଜର ସାକ୍ଷ୍ୟ ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟକୁ କହିବା। ତାହା ହିଁ ଜଣେ ପ୍ରକାଶକ, ଈଶ୍ୱରଙ୍କ ତରଫରୁ ପ୍ରକାଶକ ହେଲା ଜାଣ। ସେଇଥିପାଇଁକା ପିତର କହୁଛନ୍ତି ଯେ ଯେଉଁ ବିଶ୍ୱାସ ତୁମର ମୂଲ୍ୟବାନ ବିଶ୍ୱାସ ତୁମେ ପାଇଛ, ତାହା ହିଁ ତୁମକୁ ସାକ୍ଷୀ ହେବା ପାଇଁ ସାହାଯ୍ୟ କରିବ। ତାହେଲେ ତୁମେ ଅଧିକ ଯତ୍ନଶୀଳ ହୁଅ। ଏଠି ଲେଖା ହେଇଛି, ଅତଏବ ହେ ଭାଇମାନେ, ତୁମେ ଅଧିକ ଯତ୍ନଶୀଳ ହୁଅ। କେଉଁ ବିଷୟରେ ଯତ୍ନଶୀଳ ହେବ? ତାର 1ର ଏଠି ଲେଖା ଅଛି, ତୁମେ ଅତି ଯତ୍ନ ସହକାରେ। 5, 6, 7, 8ରେ ଏମିତି ଲେଖା ଅଛି, ଏହି କାରଣରୁ ତୁମେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ମାନେ ଚରିତ୍ର, ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ ଓ ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣ, ଧର୍ମପରାୟଣ ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏହିସବୁ ତୁମମାନଙ୍କଠାରେ ବୃଦ୍ଧି ପାଇଲେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମମାନଙ୍କର ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ। ଯଦି ବାକ୍ୟ ପଢ଼ିବା ପାଇଁ ଆମେ ଫେରୁଛୁ, ତାହେଲେ ଆମର ବିଶ୍ୱାସ ବଢ଼ିବ। ଯଦି ବିଶ୍ୱାସ ବଢ଼ୁଛି, ଯୀଶୁଙ୍କର ଚରିତ୍ରକୁ ଜଣେ ଆପଣେଇବ। ଯଦି ଜଣେ ଯୀଶୁଙ୍କର ବାକ୍ୟକୁ ଶିଖୁଛନ୍ତି, ଯୀଶୁଙ୍କ ଅର୍ଥାତ୍ ଯୀଶୁଙ୍କ ଚରିତ୍ରକୁ ଯଦି ଜଣେ ଆପଣଉଛନ୍ତି, ତାହେଲେ ସିଏ ହିଁ କ'ଣ ହେବ? ଆଗାମୀ ସମୟରେ ଜ୍ଞାନ ପାଇବ, ସିଏ ଧୈର୍ଯ୍ୟ ପାଇବ। ସିଏ ଏଇ ଯେଉଁ କୁ ଅଭିଳାଷରେ ଜାତ ଯେଉଁ ଜଗତ ଅଛି, ସେଇ ଜଗତର କୁ ଅଭିଳାଷରେ ସେ ବିନାଶ ନ ହେଇକି ଯୀଶୁଙ୍କ ପାଇଁକା ଠିଆ ହେବ। କାରଣ ଜଗତରେ ଶୈତାନ ରାଜ୍ୟ ଅଛି, ଜଗତରେ ଈଶ୍ୱରଙ୍କ ରାଜ୍ୟ ଆମ ଦ୍ୱାରା ଅଛି। ବିଶ୍ୱାସ କରୁଥିବା ଲୋକମାନଙ୍କ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଉଛି। ତାହେଲେ ଆମେ ଯତ୍ନ କରୁ ଯେ ଯୀଶୁଙ୍କୁ ଆମେ ଅଧିକ ଜାଣୁ। ଯୀଶୁଙ୍କୁ ଆମେ ଅଧିକ ଜାଣିବା ପାଇଁ ଅଧିକ ବାକ୍ୟ ପଢ଼ୁ। ସତ୍ୟ ସୁସମାଚାର, ସତ୍ୟ ଶିକ୍ଷାକୁ ଆମେ ଜାଣୁ। କଣ୍ଟେକ୍ସଟ ଅନୁଯାୟୀ ବାଇବେଲ ପଢ଼ୁ। ତାହେଲେ ଯାଇ ଆମେ ଭଣ୍ଡ ଶିକ୍ଷକମାନଙ୍କୁ ଚିହ୍ନି ପାରୁ, ଭଣ୍ଡ ଭାବବାଦୀମାନଙ୍କୁ ଚିହ୍ନି ପାରୁ। କାରଣ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆହ୍ୱାନ କରିଛନ୍ତି ତାଙ୍କ ପାଇଁକା ଯେପରି ଆମେ ସାକ୍ଷୀ ହେଉ, ଆଉ ଜଣେ ଯୀଶୁଙ୍କ ପାଖକୁ ଫେରୁ, ଆଉ ଜଣେ ଯୀଶୁଙ୍କୁ ବିଶ୍ୱାସ କରୁ, ଯେପରି ସେ ଈଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବ। Praise the Lord. ଜଣେ ଯୀଶୁ ଈଶ୍ୱର ବୋଲି ଜଣେ ଜାଣିପାରିବ। କାରଣ କେହି କେବେ ହେଲେ ଈଶ୍ୱରଙ୍କୁ ଦେଖିନାହାନ୍ତି। ଯୋହନ 1:18 ଅନୁଯାୟୀ କେହି କେବେ ହେଲେ ଈଶ୍ୱରଙ୍କୁ ଦେଖିନାହାନ୍ତି। ଯୀଶୁ ଯେତେବେଳେ ଆସିଲେ, ସେ ଈଶ୍ୱରଙ୍କୁ ଜଣେଇଲେ ଯେ ଜଣେ ସତ୍ୟ ଈଶ୍ୱର ଅଛନ୍ତି। Praise the Lord. ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ ଜାଣିବା ହେଉଛି ଅନନ୍ତ ଜୀବନ। ତୁମେ ଯାହାକୁ ପ୍ରେରିତ କରିଛ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଯୋହନ 17:3ରେ। ତାହେଲେ ଆମମାନଙ୍କର ସାକ୍ଷ୍ୟ ଯେବେ ମଜବୁତ ଆଉ ପ୍ରଭାବଶୀଳ ହେବା ଜରୁରୀ, ତାହେଲେ ଆମକୁ ପଶୁ ଜୀବନର ନୀତି ସ୍ୱଭାବକୁ ଛାଡ଼ିବାର ଅଛି। ସେ ପ୍ରତ୍ୟେକ ଲୋକମାନଙ୍କୁ ବି ଛାଡ଼ିବାର ଅଛି। କାହିଁକି ନା ଯେମିତି ସାଧୁ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀ 6ରେ, ଦ୍ୱିତୀୟ କରିନ୍ଥୀ 6:14ରୁ 18 ଭିତରେ ସାଧୁ ପାଉଲ କହିଲେ, ତୁମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ। ଅବିଶ୍ୱାସୀମାନେ ଙ୍କ ସହିତ ଯଦି ଅସମାନ ରୂପେ ଯୋଚା, ମାନେ ଗଧ ବଳଦ ଏକାଠି ଚାଲିଲେ ଯେମିତି ଦେଖାଯାଏ, ତୁମେ ସେମିତି ଦେଖା ନ ଯାଅ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ସହିତ ତୁମର କି ସହଭାଗିତା? ଅନ୍ଧକାର ଆଲୁଅର କି ସହଭାଗିତା? ବିଲିଆର ଅର୍ଥାତ୍ ଶୈତାନ ଖ୍ରୀଷ୍ଟଙ୍କର କି ସହଭାଗିତା? ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସହଭାଗିତା? ଯେବେ ଆପଣ ବା ମୁଁ ସୁସମାଚାର ପ୍ରଚାର କରିବା ପାଇଁ, ସାକ୍ଷ୍ୟ ଦେବା ପାଇଁ ଆମର ସାହସ ହେଉନି, ତାହେଲେ ସେ ଅବିଶ୍ୱାସୀମାନଙ୍କୁ, ଯେଉଁମାନେ ଜଗତର ସାଂସାରିକ ବିଷୟକୁ ଚାଳିତ ହେଇକି, କୁ ଅଭିଳାଷରେ ଚାଳିତ ହେଇକି ମନ୍ଦ ଅଭିପ୍ରାୟରେ କାମ କରନ୍ତି, ସେମାନଙ୍କ ସହିତ ଯେବେ ଘନିଷ୍ଠ ସମ୍ପର୍କ ରଖୁ, ତାହେଲେ ଆମେ ସେମାନଙ୍କର ଚାଲି, ସେମାନଙ୍କ ବୋଲି ବୋଲିଥାଉ। ସେଇଥିପାଇଁ କହିଲେ, ଅନ୍ଧକାର ଆଲୁଅର କି ସହଭାଗିତା? ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ସହିତ ତୁମର କି ସହଭାଗିତା? ସେଇଥିପାଇଁକା ସାଧୁ ପାଉଲ କହୁଛନ୍ତି ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ତୁମେ ମନେ ରଖ। ତୁମେ ସାକ୍ଷୀ ହବ, ତୁମେ ମନେ ରଖ। ସାକ୍ଷୀ ହେବା ପାଇଁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତୁମେ ମନେ ରଖ। Praise the Lord. ଆଉ ତୁମେ ସାକ୍ଷୀ ହେଲେ ଈଶ୍ୱରଙ୍କର ପ୍ରକାଶକ ହେବ, ତୁମେ ମନେ ରଖ। ଏ ଲେଖା ଅଛି 16ରେ ଯେ ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମମାନେ ଜୀବିତ ଈଶ୍ୱରଙ୍କ ମନ୍ଦିରଠୁ, ଯେପରି ଈଶ୍ୱର କହିଅଛନ୍ତି, ଆମେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମେ ସେମାନଙ୍କର ଈଶ୍ୱର ହେବା, ସେମାନେ ଆମର ଲୋକ ହେବେ। ଏଣୁ ସେ ଆଲର୍ଟ କରୁଛନ୍ତି ଯେ ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। କୌଣସି ପ୍ରକାରର ସମ୍ପର୍କ, କୌଣସି ପ୍ରକାରର ପ୍ରେମ, କୌଣସି ପ୍ରକାରର ଆକର୍ଷଣ ବିଷୟ ଯଦି ଆମକୁ ଅଶୁଚି କରୁଛି, ଆମର ଜୀବନକୁ ପ୍ରଭୁଙ୍କ ପାଖକୁ ଫେରଉନି, ତାହେଲେ ଆମେ ସେ ସବୁ ବିଷୟକୁ ଛାଡ଼ି ଦେଉ। ଆମର ଆତ୍ମା ଆଉ ଆମର ଶରୀର, ଆତ୍ମା ହେଉଛି ଭିତରେ ଆଉ ଶରୀର ହେଉଛି ବାହାରେ। ଯାହା ଆମକୁ ଭିତରେ ଅଶୁଚି କରୁଛି ଆଉ ବାହାରେ ଅଶୁଚି କରୁଛି, ଆମ ଶରୀରକୁ ଅଶୁଚି କରୁଛି, ଆମ ଆତ୍ମାକୁ ଅଶୁଚି କରୁଛି, ସେ ସବୁ କାରଣକୁ ଆମେ ଛାଡ଼ି ଦେଉ। କାହିଁକି ନା ଗୋଟେ ସମୟ ଆସିବ, ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ବିଚାରର ସେ ସ୍ଥାନକୁ ନେବେ। ଏଠି ସାଧୁ ପାଉଲ କହୁଛନ୍ତି ଯେ ଶରୀର ଓ ଆତ୍ମାରେ ଥିବା ସମସ୍ତ ଅଶୁଚିତାରୁ ତୁମେ ପୃଥକ ହୁଅ, ଈଶ୍ୱରଙ୍କୁ ଭୟ କର, ପବିତ୍ରତାରେ ସିଦ୍ଧ ହୁଅ। ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ, ସୁସମାଚାର ଶିଖିବା ପାଇଁ, ଯୀଶୁଙ୍କୁ ବିଶ୍ୱାସରେ ମଜବୁତ ହେବା ପାଇଁ, ଯୀଶୁଙ୍କ ବିଷୟରେ ପ୍ରଚାର କରିବା ପାଇଁ, ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ପାଇଁ ଯଦି ଆମେ ଷ୍ଟାଣ୍ଡ ହେଇପାରୁନୁ, ତାହେଲେ ସେ ସବୁ କାରଣକୁ କାଟିଦିଅ। ଯଦି ନ କାଟିବ, ତାହେଲେ ତୁମେ କେବେ ବି ଯୀଶୁଙ୍କ ପାଖକୁ ଫେରି ପାରିବନି। ଯଦି ଯୀଶୁଙ୍କ ପାଖକୁ ନ ଫେରିବାର ଅର୍ଥ ବାକ୍ୟ ପଢ଼ିପାରିବନି, ପ୍ରାର୍ଥନା କରିପାରିବନି। ଆଉ ଯଦି ବାକ୍ୟ ନ ପଢ଼ିଛ, ବିଶ୍ୱାସରେ ବଳବାନ ହେବନି। ଆଉ ଯଦି ବାକ୍ୟ ପଢ଼ୁଛ, ଠିକ୍ସେ ବୁଝୁନ, ତାହେଲେ ଯୀଶୁଙ୍କ ସାକ୍ଷୀ ହେଇପାରିବନି। ଯାହାକି ଭଣ୍ଡ ଶିକ୍ଷକମାନେ ହେଲେ, ଯେଉଁମାନେ ବ୍ୟଭିଚାରରେ ପୂର୍ଣ୍ଣ ହେଲେ, ଯେଉଁମାନଙ୍କ ହୃଦୟ ଧନ ଲୋଭରେ ପୂର୍ଣ୍ଣ ହେଲା, ଯେଉଁମାନେ ଲାଭର ଆଶାରେ ସେମାନେ କାମ କଲେ, ଗୋଟେ ସମୟ ଆସିବ, ଅନ୍ୟାୟ ଯେପରି ସେମାନେ କଲେ, ଅନ୍ୟାୟର ପ୍ରତିଫଳ ସ୍ୱରୂପ ସେମାନଙ୍କୁ ଦଣ୍ଡ ଦିଆଯିବ। Praise the Lord. ଆମେ ସେମାନଙ୍କ ମଧ୍ୟରୁ ବାହାରି ଆସୁ ଆଉ ପ୍ରଭୁ ଯୀଶୁଙ୍କର ଜଣେ ସୁସମାଚାର ପ୍ରଚାରକ ପରିକା ଆମେ ଜଗତରେ ରହୁ, ଯେପରି ଯେଉଁମାନେ ଜଗତର ଲୋକମାନେ, ଯେଉଁମାନେ ଯୀଶୁକୁ ଜାଣିପାରିନାହାନ୍ତି, ସେମାନେ ଯେପରି ଜାଣିବେ ଆଉ ଯୀଶୁଙ୍କର ନାମର ଗୌରବ ହେଇପାରିବ। କାରଣ ଯୀଶୁ ହିଁ ସେ ଈଶ୍ୱର, ଯିଏକି ଈଶ୍ୱରଙ୍କ ତରଫରୁ ଆସିଲେ, କାରଣ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ହେଇକି ଆସିଲେ। କାହିଁକି ନା ଶୈତାନ ଉପରେ ଜଣେ ବିଜେତା ଆସିବାର ଥିଲା, ଯାହାକି ପରମେଶ୍ୱର ପ୍ରଥମ ସୁସମାଚାର ଆଦି 3:15ରେ ଦେଇଥିଲେ। ଯେତେବେଳେ ଶୈତାନ ହବାଙ୍କୁ ଭୁଲେଇଲା ଆଉ ହବା ସେଇ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଲେ, ଆଉ ଫଳ ଖାଇଥିବା ଯୋଗୁଁ ଆଉ ଆଜ୍ଞା ଲଙ୍ଘନ ହେଲା। ଆଜ୍ଞା ଲଙ୍ଘନ ଯୋଗୁଁ ପାପ, ଆଉ ପାପ ଯୋଗୁଁ ମୃତ୍ୟୁ ଜଗତରେ ପ୍ରବେଶ କଲା। ତ ପରମେଶ୍ୱର ସେଠି ପ୍ରଥମ ସୁସମାଚାର ଦେଲେ ଯେ ତୁମର ବଂଶ ଆଉ ନାରୀର ବଂଶ ମଧ୍ୟରେ ଆମେ ବୈର ଭାବ ଜନ୍ମାଇବା। ଏଠି ତୁମେ ଏଠି କିଏ? ଶୈତାନ। ଶୈତାନ କାହା ମଧ୍ୟରେ? ସାପ ଭିତରେ ଅଛନ୍ତି। ନାରୀ କିଏ? ଆମର ଆଦିମାତା ହବା। ତ ନାରୀର ବଂଶ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିକି କୁହାଯାଇଥିଲା। ତ ସିଏ ତୁମର ମସ୍ତକକୁ ଆଘାତ କରିବେ ଆଉ ତୁମେ ତାଙ୍କର ଗୋଇଠିକି ଆଘାତ କରିବ। ତାହେଲେ ଶୈତାନ ଯେଉଁମାନଙ୍କୁ ପାପରେ ବନ୍ଦୀ କରିଛି, ମୃତ୍ୟୁରେ ବନ୍ଦୀ କରିଛି, ନର୍କଗାମୀ କରୁଛି, ପ୍ରଭୁ ଯୀଶୁ ଆସିଲେ ଜଗତକୁ, ସେ ପାପ ଆଉ ମୃତ୍ୟୁ ଉପରେ ଜୟ ହେଲେ। କେମିତି? ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କଲେ। Praise the Lord. Praise the Lord. ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କଲେ। ଶୈତାନ ପାପ ଆଣେ ଆଉ ପାପର ବଳ ହେଉଛି ବ୍ୟବସ୍ଥା। ପ୍ରଥମ କରିନ୍ଥୀ 15ର 56 ଲେଖା ହେଇଛି। ତ ସେଇ ପାପର ବଳକୁ ପ୍ରଭୁ ଯୀଶୁ ନିଜେ ସଫଳ କଲେ, ବ୍ୟବସ୍ଥାକୁ ନିଜେ ସଫଳ କଲେ ମାଥିଉ 5:17 ଅନୁଯାୟୀ। ତ ବ୍ୟବସ୍ଥା ସଫଳ ହେବା ଦ୍ୱାରା, ଅର୍ଥାତ୍ ପାପର ପ୍ରାୟଶ୍ଚିତ ହେବା ଦ୍ୱାରା, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ, ବିଶ୍ୱାସ ଦ୍ୱାରା ସେମାନଙ୍କର ପାପ କ୍ଷମା ହେଲା। ଆମମାନେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ଆମର ପାପ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଯେଉଁ କ୍ଷମା ହେଲାଠୁ ଆମେ ଶୈତାନର ବନ୍ଧନରୁ ମୁକ୍ତ ହେଇଯାଇଛୁ ଯୀଶୁଙ୍କ ଦ୍ୱାରା। ତ ପ୍ରଭୁ ଯୀଶୁ ଯେତେବେଳେ କାଲବରୀ କ୍ରୁଶରେ ମଲେ, ଶୈତାନ ଭାବିଲେ ଯେ ଇସ୍କରିୟତୀୟ ଯିହୁଦାଙ୍କୁ ସେ ଲିଡ୍ କରୁଛନ୍ତି ଯୀଶୁଙ୍କୁ କ୍ରୁଶ ଆଡ଼ିକି ନେଇଯିବା ପାଇଁ। କିନ୍ତୁ ଯୀଶୁ ଯେତେବେଳେ କାଲବରୀ କ୍ରୁଶରେ ମରିଯାଉଛନ୍ତି, ସେଠି ଶୈତାନର ବଡ଼ ହାର ହେଉଛି। ଏମିତି ଦେଖିବାକୁ ଗଲେ ଯୀଶୁ ମରିଯାଇଛନ୍ତି, ଲୋକମାନେ ଦେଖୁଛନ୍ତି ଯୀଶୁ ମରିଯାଇଛନ୍ତି, କିନ୍ତୁ ବାସ୍ତବରେ ଆଗାମୀ ସମୟରେ ଯୀଶୁ ଯେ ଉଠିବାକୁ ଯାଉଥିଲେ, ଏହା ଜଣାପଡ଼ିଲା ଯେତେବେଳେ ଶୈତାନ ଜାଣିଲେ ଯେ ଯୀଶୁ ମରିଗଲାଠୁ ତାଙ୍କର ହାର ହେଲା। ଆଉ ଯୀଶୁ ଯେତେବେଳେ ଉଠିଲେ, ଯେମିତି ପିତର ପ୍ରେରିତ 2ରେ ପିତର କହୁଛନ୍ତି, ଯେତେବେଳେ ସେ ପ୍ରଭୁ ଯୀଶୁ ସ୍ୱର୍ଗକୁ ଗୃହୀତ ହୋଇଯାଇଛନ୍ତି, ସେ ପବିତ୍ର ଆତ୍ମାକୁ ପାଇଯାଇଛନ୍ତି ଆଉ ପବିତ୍ର ଆତ୍ମାରେ ସେ ଚାଳିତ ହୋଇକି ସୁସମାଚାର କହୁଛନ୍ତି, ସେ ବ୍ୟକ୍ତି ଈଶ୍ୱରଙ୍କର ପୂର୍ବ ଜ୍ଞାନାନୁସାରେ, ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ଆପଣମାନଙ୍କ ମଧ୍ୟକୁ ଆସିଲେ। ଆପଣମାନେ ଅଧାର୍ମିକ ମାନଙ୍କ ଦ୍ୱାରା ତାଙ୍କୁ କ୍ରୁଶାରୋପଣ କଲେ, କିନ୍ତୁ ଈଶ୍ୱର ତାଙ୍କୁ ମୃତ୍ୟୁର ବନ୍ଧନରୁ ମୁକ୍ତ କଲେ। ଆଉ ସିଏ ଯେ ମୃତ୍ୟୁର ବନ୍ଧନ ରହିବେ, ଏଇଟା ଅସମ୍ଭବ। ଯେ ଶୈତାନ ଜାଣିଦେଲେ ଯେ ଯୀଶୁ ଉଠି ଯାଇଛନ୍ତି, ମୃତ୍ୟୁ ଉପରେ ଯୀଶୁ ଉନ୍ନତ ହୋଇଯାଇଛନ୍ତି। ଯେମିତି ଏବ୍ରୀ 2:14ରେ ଲେଖା ଅଛି, ପ୍ରଭୁ ଯୀଶୁ ବ୍ୟକ୍ତି ହେଇକି ଏଥିପାଇଁ ଆସିଲେ, କାରଣ ତାଙ୍କର ଯେଉଁ ଭାଇ ଭଉଣୀମାନେ, ଆମେମାନେ ଯେଉଁମାନେ ରକ୍ତ ମାଂସରେ ଅଂଶୀ ହେଇକି ଅଛୁ, ସେଇଥିପାଇଁ ସେ ରକ୍ତ ମାଂସର ଅଂଶୀ ହେଇକି ଆସିଲେ। ସେଠି ପ୍ରଭୁ ଯୀଶୁ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୈତାନକୁ ପରାଜିତ କଲେ। ଯେଉଁମାନେ ମୃତ୍ୟୁର ବନ୍ଧନରେ ଥିଲେ ଶୈତାନ ଦ୍ୱାରା, ସେମାନେ ମୁକ୍ତ ହେଇଗଲେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ ବୋଲି ଲେଖା ଅଛି। Praise the Lord. ଶୈତାନ ଭାବିଥିଲେ ଯେ ଯେତେବେଳେ ପ୍ରଭୁ ଯୀଶୁ ମଲେ, ସେତେବେଳେ ସେ ଭାବିଲେ ଯେ ସେ ଜିତିଗଲେ ବୋଲି। କିନ୍ତୁ ଯୀଶୁ ମଲେ ବୋଲି ଆମମାନେ ଆଜି, ଆମମାନଙ୍କର ପାପ ଆଜି କ୍ଷମା ହେଇପାରିଲା, କାରଣ ଯୀଶୁଙ୍କର ପ୍ରାୟଶ୍ଚିତ ଦ୍ୱାରା। Praise the Lord. ଏହା ଈଶ୍ୱର ହିଁ ଆମମାନଙ୍କ ପାଇଁକା କଲେ। ତାହେଲେ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଯୋଗୁଁ ଆମେ ଯୀଶୁଙ୍କର ପ୍ରଚାରକ ହେଇ ଜଗତରେ ରହୁ। ଜଗତରେ ସମସ୍ୟା ଆସିବ। ଜଗତରେ ଶୈତାନର ରାଜ୍ୟ ନା, ଜଗତରେ ସମସ୍ୟା ଆସିବ, କିନ୍ତୁ ଜଗତରେ ଈଶ୍ୱରଙ୍କ ରାଜ୍ୟ ବି ଆସିଯାଇଛି। ଆଉ ଈଶ୍ୱରଙ୍କ ରାଜ୍ୟ ତରଫରୁ ଆମେ ଯୀଶୁଙ୍କର ବିଶ୍ୱାସୀ ହେଇକି ଅଛୁ, ଯେପରି ଆଉ ଜଣେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆସିପାରିବ। କେମିତି? ସୁସମାଚାର ପ୍ରଚାର ଦ୍ୱାରା। କେମିତି? ଜଣେ ଯେତେବେଳେ ପ୍ରଚାରକ କଠୋର ପରିଶ୍ରମ କରିବେ ବାକ୍ୟ ପଢ଼ିବାରେ, ବାକ୍ୟକୁ କଣ୍ଟେକ୍ସରେ ପଢ଼ିବାରେ, ଶିଖିବାରେ, କହିବାରେ, ତାହେଲେ ଯାଇକି ସାମ୍ନାରେ ଯିଏ ଥିବେ, ସାମ୍ନାରେ ଜଣେ ବିଶ୍ୱାସୀ ଥାଆନ୍ତୁ ବା ଅବିଶ୍ୱାସୀ ଥାଆନ୍ତୁ, ସେ ସେଇ ଭାଇ ଭଉଣୀମାନଙ୍କ ପାଇଁକା କଠୋର ପରିଶ୍ରମ କରିବେ। ସେ କଠୋର ପରିଶ୍ରମ ହିଁ ଆଉ ସୁସମାଚାରରେ ସଫଳତା ଆଣିଦେବ ଆତ୍ମା ଜିତିବା ପାଇଁ। Praise the Lord. Praise the Lord. ଯେମିତି ବାପ୍ତିଜକ ଯୋହନ, ଯେମିତି ଆନ୍ଦ୍ରିୟ, ଯେମିତି ପିତର, ଯେମିତି ପାଉଲ କଠୋର ପରିଶ୍ରମ କଲେ ସୁସମାଚାର ପ୍ରଚାର ପାଇଁ, ଆମେ ମଧ୍ୟ ସେମାନଙ୍କ ପରି ତ ହେଇ ନପାରୁ, କିନ୍ତୁ ଆମେ ଆମର ସକ୍ଷମତା ଅନୁଯାୟୀ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, ପ୍ରଭୁ, ମୋତେ ସାହାଯ୍ୟ କର, ଯେପରି ମୁଁ ତୁମ ବାକ୍ୟକୁ ଶିଖିବାରେ ଆଉ ସୁସମାଚାରର ସତ୍ୟ ଶିକ୍ଷା ପ୍ରଚାର କରିବାରେ ମୁଁ ମନୋଯୋଗୀ ହେଇପାରିବି। ଆମର ପ୍ରାର୍ଥନା ଆଜି ଆଉ ଅନ୍ୟ କିଛି ନ ରହୁ, କାରଣ ଅନ୍ୟ ସବୁ ବିଷୟ ପ୍ରଭୁ ଦେବେ, ପ୍ରଭୁ ଦେବେ, କିନ୍ତୁ ଯାହା ଆମର ବାସ୍ତବରେ ଜରୁରୀ, ଯାହାକି ସୁସମାଚାର ପ୍ରଚାର, ତାହା ଆମେ କରୁନାହୁଁ, ଯାହାଦ୍ୱାରା କି ଆମ ଜୀବନରେ ସମସ୍ୟା କ'ଣ ଦେଖାଯାଉଛି? କୁଅଭିଳାଷରୁ ଜାତ ହେଉଛି ଯେଉଁଟା, ସେଇଟା ମନ୍ଦକୁ ଜାତ କରୁଛି, ଯେଉଁଥିପାଇଁକା ଆମ ଜୀବନରେ ବାକ୍ୟ ସଫଳ ହୋଇପାରୁନି। ଆଉ ସେ ଭଣ୍ଡ ଶିକ୍ଷକମାନେ, ଯେଉଁମାନେ ବାକ୍ୟକୁ ବିଗଡ଼େଇକି କଥା କୁହନ୍ତି, ଯେଉଁମାନଙ୍କର ଆଚରଣ ମନ୍ଦ, ସେମାନଙ୍କର ଫଲୋଅର ହେଇକି ଆମେ ନ ହଉ, ଆମେ ବିନଷ୍ଟର ଆଡ଼ିକି ଯାଉ। ତ ଆମେ ଫେରୁ ପ୍ରଭୁଙ୍କ ବାକ୍ୟକୁ ପଢ଼ିବା ପାଇଁ, ପ୍ରଭୁଙ୍କ ବାକ୍ୟକୁ ପ୍ରଚାର କରିବା ପାଇଁ ଆଉ ପରମେଶ୍ୱରଙ୍କ ତରଫରୁ ଜଣେ ସତ୍ୟ ପ୍ରକାଶକ ହେଇକି ରହିବା ପାଇଁ ଆମେ ଫେରୁ। ଆଉ ସବୁ ପ୍ରାର୍ଥନାର ଉତ୍ତର ଆମ ପାଖକୁ ଆସୁ ବା ନ ଆସୁ, କିନ୍ତୁ ଏ ପ୍ରାର୍ଥନାର ଉତ୍ତର ଆସୁ। କାରଣ ପ୍ରଭୁ ଯୀଶୁ ଯେତେବେଳେ ପ୍ରକାଶିତ ହେବେ, ସେ ଆମକୁ ଦେଖିବେ ଯେ ଆମେ ତାଙ୍କ ପାଇଁକା ବିଶ୍ୱାସରେ ବଢ଼ିଛୁ ନା ନାହିଁ, ଆମେ ସୁସମାଚାର ପ୍ରଚାର କରିଛୁ ନା ନାହିଁ। ଏଇଟା ଶୁଣିବାକୁ ଆପଣଙ୍କୁ କଷ୍ଟ ହେଉଥିବ, କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ପ୍ରତିଦିନ ଆପଣ ବାଇବେଲ ପଢ଼ିବେ, ବାକ୍ୟକୁ ଆପଣ ମନେ ମନେ ରଖିବେ, ବାକ୍ୟକୁ ରିମାଇଣ୍ଡ କରିବେ ଯେ ପ୍ରଭୁ ଆମକୁ ଯାହା କହିଛନ୍ତି ତା ଆମେ ଦିନ ଯାକ ମାନୁ, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କ ହୃଦୟରେ ସେ ବାକ୍ୟ ରହିବ। ସେଇ ବାକ୍ୟ ଆପଣଙ୍କୁ ଜଗତରେ ଚାଲିବା ପାଇଁ ସାହାଯ୍ୟ କରିବେ, ଯିଏକି ପବିତ୍ର ଆତ୍ମା। ଯେମିତି ତୁମେମାନେ ଈଶ୍ୱରଙ୍କର ମନ୍ଦିର, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରୁଛନ୍ତି। ଯେମିତି ଦ୍ୱିତୀୟ କରିନ୍ଥୀ 2ରେ ଲେଖା ଅଛି, ଯେଉଁ ଈଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆଣିଲେ, ଯୀଶୁଙ୍କ ବାକ୍ୟ ଦେଇକି ଆମକୁ ସ୍ଥିର କଲେ, ସେ ଆମମାନଙ୍କୁ ଅଭିଷେକ କରିଛନ୍ତି, ସେ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମାକୁ ଦେଇଛନ୍ତି, ସେ ଆମମାନଙ୍କୁ ପବିତ୍ର ଆତ୍ମାରେ ମୁଦ୍ରାଙ୍କିତ କରିଦେଇଛନ୍ତି, ଯେପରି ସେ ଯାହା ପ୍ରତିଜ୍ଞା କରିଛନ୍ତି, ଗୋଟେ ସମୟ ଆସିବ ସେ ଆମକୁ ତାହା ଦେବେ। କିନ୍ତୁ କାହାକୁ? ଯିଏ ଯୀଶୁଙ୍କୁ ବିଶ୍ୱାସ କରୁଥିବେ, ଯିଏ ବିଶ୍ୱାସକୁ ବଢ଼ିବା ପାଇଁକା ବାଇବେଲ ପଢ଼ୁଥିବେ, ପ୍ରାର୍ଥନା କରୁଥିବେ ଆଉ ଅନ୍ୟକୁ ଯୀଶୁଙ୍କର ପ୍ରଚାର କରୁଥିବେ ଜଣେ ପ୍ରକାଶକ ପରିକା ହେଇ। କିନ୍ତୁ ପଶୁ ଜୀବନର ନୀତି ଯଦି ରହିଲା ଆଉ ସାଂସାରିକ ଚିନ୍ତାଧାରା ଯଦି ରହିଲା, ତାହେଲେ କେବେ ହେଲେ ଜଣେ ଯୀଶୁଙ୍କର ଠାରେ ବଢ଼ିପାରିବ ନାହିଁ, କେବେ ବି ଜଣେ ସାକ୍ଷୀ ହେଇପାରିବ ନାହିଁ। କାରଣ ଏଇ ଦୁଇ ଲୋକମାନଙ୍କ ଜୀବନରେ କମନ୍ କ'ଣ ଅଛି ଜାଣନ୍ତି? ସେମାନେ ଭୋକ ଆଉ ଉତ୍ସାହର ଅଧୀନରେ ସବୁବେଳେ ରହିଥାନ୍ତି। ସେମାନେ ଭୋକ ଲାଗିଲେ ଯାହା ନାହିଁ ତାହା କରିଦେବେ। ସେମାନେ ଉତ୍ସାହିତ ହେଲେ ଯୋଉଠି ନାହିଁ ସେଠିକି ପଳେଇବେ, ଯାହା ନାହିଁ ତାହା କରିଦେବେ। ଯେଉଁଥିପାଇଁକା କୁଅଭିଳାଷ ଦେଖାଯାଏ, ମନ୍ଦ ଦେଖାଯାଏ, ଯେଉଁଥିପାଇଁକା ବ୍ୟଭିଚାର ଦେଖାଯାଏ, ଯେଉଁଥିପାଇଁକା ଲୋଭ ଦେଖାଯାଏ। ପ୍ରଭୁ ଯୀଶୁ କହିଲେ ଲୂକ 12:15ରେ, ମନୁଷ୍ୟର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ତ ସାବଧାନ, ସବୁ ପ୍ରକାରର ଲୋଭରୁ ଆପଣଙ୍କୁ ଦୂରରେ ରଖିଥାଅ। Praise the Lord. ପ୍ରଭୁ ଯୀଶୁଙ୍କ ପାଇଁକା ଆମେ ବଢ଼ୁ, ପ୍ରଭୁ ଯୀଶୁଙ୍କ ପାଇଁକା ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁ, ଯେପରି ଅନ୍ୟ ଜଣେ ଲକ୍ଷ୍ୟ କରିବ କାହାକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେହି ଈଶ୍ୱର ଯିଏକି ଶୈତାନ ଉପରେ ବିଜୟ ପାଇଯାଇଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ବଢ଼ିବା। ଏଠି ଦ୍ୱିତୀୟ ପିତରର 3ର 18 ଲେଖା ଅଛି ଯେ ଯେଉଁମାନେ ବାକ୍ୟରେ ବଢ଼ିବେ, ଅର୍ଥାତ୍ ସୁସମାଚାରରେ ବଢ଼ିବେ, ସେମାନେ ଏହି ଜଗତରେ ଗୌରବ ପାଇବେ, ସେମାନେ ଆଗାମୀ ଅନନ୍ତ ଜୀବନରେ ମଧ୍ୟ ଗୌରବ ପାଇବେ। Praise the Lord. ତ ଆମେ ସାକ୍ଷୀ ହେବା ପାଇଁକା ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, ଯେପରି ସବୁ ମନ୍ଦରୁ ପ୍ରଭୁ ଆମକୁ ରକ୍ଷା କର ବୋଲି ଆମେ କହୁ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମକୁ କଥା କହିଛନ୍ତି। ଆଗାମୀ ସମସ୍ତ ସମୟ ପ୍ରଭୁଙ୍କ ହସ୍ତରେ ଦେଇ ପ୍ରଭୁ ଆମମାନଙ୍କୁ ତାଙ୍କ ଇଚ୍ଛା ଅନୁଯାୟୀ ଚଳାନ୍ତୁ ବୋଲି ମୁଁ ପ୍ରାର୍ଥନା ରଖୁଛି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ତୁମେ ଆମମାନଙ୍କୁ କଥା କହିଲ, ତୁମ ସତ୍ୟ ପ୍ରକାଶକ ଜ୍ୟୋତି ହେଇ ଅନ୍ୟମାନଙ୍କ ଆଗରେ ତୁମର କଥାକୁ ଯୀଶୁଖ୍ରୀଷ୍ଟଙ୍କୁ ଯେପରି ଆମେ ରଖିପାରିବୁ, ତୁମେ ଆମମାନଙ୍କୁ ବଳବାନ କର। ପଶୁ ଜୀବନ ନୀତି ଆମ ଜୀବନରୁ ଦୂର କର ପ୍ରଭୁ। ଆମର ଅସଫଳତା ଆମଠାରୁ ଦୂର କରିଦିଅ ପ୍ରଭୁ। ସାଂସାରିକ ବିଷୟ କୁଅଭିଳାଷରୁ ଆମମାନଙ୍କୁ ଦୂର କରିଦିଅ। ତୁମ ବାକ୍ୟ ପ୍ରତି ଆମମାନଙ୍କୁ ଫେରାଅ। ତୁମ ବାକ୍ୟକୁ ପ୍ରତିଦିନ ପଢ଼ି ଆମେ ଯେତେବେଳେ ମନେ ରଖିବୁ, ତୁମ ବାକ୍ୟ ଅନୁଯାୟୀ ଚାଲିବୁ, ସେତେବେଳେ ପବିତ୍ର ଆତ୍ମାଙ୍କର ଆମେ ବାଧ୍ୟ ହେବୁ। ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଯୀଶୁଙ୍କ ବିଷୟରେ ବାରମ୍ବାର ଶିକ୍ଷା ଦେବେ, ଆମମାନଙ୍କୁ ସଜାଡ଼ି ହେବା ପାଇଁ ସାହାଯ୍ୟ କରିବେ। ଏ ସମସ୍ତ ବିଷୟ ଈଶ୍ୱର ତୁମଠାରୁ ହେଲା, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଦେଲ, ଉଦ୍ଧାର ଦେଲ। ତୁମେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦେଲ ଯୀଶୁ ନାମରେ ବିଶ୍ୱାସ କରୁଥିବା ଯୋଗୁଁ, ଆଉ ଆମମାନେ ଜଗତରେ ଚାଲିବା ପାଇଁକା ସାହାଯ୍ୟ ପାଇଲୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଯେଉଁମାନେ ତୁମ ବାକ୍ୟ ଶୁଣିଛନ୍ତି, ବିଶ୍ୱାସ କରିଛନ୍ତି, ସେ ପ୍ରତ୍ୟେକଙ୍କୁ ପଶୁ ଜୀବନର ନୀତିରୁ ମୁକ୍ତ କର, ପଶୁ ସ୍ୱଭାବରୁ ମୁକ୍ତ କର, ଅଜ୍ଞାନ ବିଷୟରୁ ମୁକ୍ତ କର ପ୍ରଭୁ, ସାଂସାରିକ ବିଷୟରୁ ମୁକ୍ତ କର। ସେମାନେ ସଂସାରରେ ରହିବେ, ମାତ୍ର ସେମାନେ ଅଜ୍ଞାନୀ ପରି ରହିବେ ନାହିଁ। ସେମାନେ ତୁମର ବାକ୍ୟ ପଢ଼ିବା ପାଇଁ ବାରମ୍ବାର ଫେରିବେ, ଯେପରି ସେମାନେ ଏ ଜଗତରେ ତୁମର ପ୍ରଚାର କରିପାରିବେ ଆଉ ଅନନ୍ତ ଜୀବନରେ ତୁମର ଗୌରବ ପାଇବେ। ଏ ଜଗତରେ ଗୌରବ ପାଇବେ, ଅନନ୍ତ ଜୀବନରେ ବି ଗୌରବ ପାଇବେ। ଏଥିପାଇଁ ମୁଁ ତୁମର ଧନ୍ୟବାଦ କରୁଛି, ତୁମେ ମୋ ପ୍ରାର୍ଥନା ଶୁଣିଲ ବୋଲି। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରୁଛୁ। ଆଉ ଯାହା ଯାହା ଆବଶ୍ୟକ ଅଛି, ମୋର ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଯୋଗାଇ ଦିଅ ବୋଲି ପ୍ରାର୍ଥନା କରୁଛି। ଯାହା ମାଗିଲି ଦେଲ ବୋଲି ବିଶ୍ୱାସ କରି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି। ଆଗାମୀ ରବିବାର ମଧ୍ୟ ଆମେ ପ୍ରସ୍ତୁତ ରହିବା, ଯେପରି ପ୍ରଭୁ ଯୀଶୁଙ୍କ ପାଇଁକା ଆମେ ବଢ଼ିପାରୁ, ପ୍ରଭୁ ଯୀଶୁଙ୍କର ଗୌରବର କାରଣ ହେଇପାରୁ। ଆମେନ୍। ନମସ୍କାର।